ଚଳିତ ବର୍ଷ ଯୁକ୍ତ ଦୁଇ ଆବେଦନ ସାମ୍ସ ଓଡ଼ିଶା ୱେବସାଇଟ୍ ମାଧ୍ୟମରେ ଚାଲୁ ରହିଛି। ଯୁକ୍ତ ଦୁଇ ଆବେଦନର ଶେଷ ତାରିଖ ରହିଛି ଜୁଲାଇ 6। ଚଳିତ ବର୍ଷ ଯଦି ଆପଣ ଯୁକ୍ତ ଦୁଇ ପାଇଁ ଆବେଦନ କରିଛନ୍ତି କିମ୍ବା କରିବେ, ତାହା ପୂର୍ବରୁ ଆପଣ ଓଡ଼ିଶାରେ ଥିବା ସମସ୍ତ କଲେଜମାନଙ୍କର କଣ୍ଟାକ୍ଟ ଡିଟେଲ୍ସ, ସିଟ୍ ସଂଖ୍ୟା, କଟଅଫ୍ ମାର୍କ ଏବଂ ଆଡ଼ମିସନ୍ ଫିସ୍ ଏ ସମ୍ପର୍କିତ ସୂଚନା ଜାଣିବା ନିହାତି ଆବଶ୍ୟକ। ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇଦେବି, ଯାହାଦ୍ୱାରା ଆପଣ ସେ ଲିଙ୍କରେ କ୍ଲିକ୍ କରି ଏ ୱେବସାଇଟ୍କୁ ଆସିପାରିବେ ଏବଂ ଏ ୱେବସାଇଟ୍କୁ ଆସିସାରିଲା ପରେ ଆପଣମାନେ ଓଡ଼ିଶାରେ ଥିବା ସମସ୍ତ ଯୁକ୍ତ ଦୁଇ କଲେଜମାନଙ୍କର ସିଟ୍ ସଂଖ୍ୟା, ଆଡ଼ମିସନ୍ ଫିସ୍ ଏବଂ ପ୍ରିଭିୟସ୍ ଇୟର୍ କଟ ମାର୍କ କିପରି ଦେଖିବେ ସେ ସମ୍ପର୍କ ସୂଚନା ବର୍ତ୍ତମାନ ଜଣାଇଦେବି। ଦେଖିପାରୁଥିବେ ବର୍ତ୍ତମାନ ଆପଣ ସେ ଲିଙ୍କରେ କ୍ଲିକ୍ କରିସାରିଲା ପରେ ଏହିଭଳି ୱେବସାଇଟ୍ଟି ଆପଣମାନଙ୍କୁ ଖୋଲିଯିବ ଏବଂ ଆପଣ ତଳକୁ ସ୍କ୍ରଲ୍ କରି ଦେଖିପାରୁଥିବେ ଗୋଟେ ଜାଗାରେ ଆପଣଙ୍କ ଡିଷ୍ଟ୍ରିକ୍ଟ ଏବଂ HSS ଲେଖାଉଥିବ HS ଲେଖାହୋଇଥିବ। ତାର ଅର୍ଥ ଆପଣଙ୍କର ଯେଉଁ ଅନୁଷ୍ଠାନର ଯୁକ୍ତ ଦୁଇ ଇନଫର୍ମେସନ୍ ଆପଣଙ୍କୁ ଦରକାର ସେ ସମ୍ପର୍କିତ ଜିଲ୍ଲାର ସୂଚନା ଏବଂ ସେ ଜିଲ୍ଲାରେ ଥିବା ସମସ୍ତ ହାୟର ସେକେଣ୍ଡାରୀ ସ୍କୁଲ ବା ସମସ୍ତ ପ୍ଲସ୍ ଟୁ କଲେଜ ସୂଚନା ଏ ୱେବସାଇଟ୍ ମାଧ୍ୟମରେ ଆପଣମାନଙ୍କୁ ମିଳିଯିବ। ପ୍ରଥମେ ଯେଉଁ କଲେଜ ଦେଖିବାକୁ ଚାହୁଁଛନ୍ତି ସେ କଲେଜ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ ବା ସେହି କଲେଜ ଓଡ଼ିଶାର କେଉଁ ଜିଲ୍ଲାରେ ଆସୁଅଛି ସେ ଜିଲ୍ଲାକୁ ବର୍ତ୍ତମାନ ଚୟନ କରି ନିଅନ୍ତୁ। ଉଦାହରଣ ଭାବେ ମୁଁ ବର୍ତ୍ତମାନ ଆପଣଙ୍କୁ ଗୋଟିଏ ଜିଲ୍ଲା ଚୟନ କରି ଦେଖାଇଦେବି। ଉଦାହରଣ ଭାବେ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଗୋଟିଏ ଜିଲ୍ଲା ବର୍ତ୍ତମାନ କୋରାପୁଟ ଚୟନ କଲି ଏବଂ କୋରାପୁଟ ଚୟନ କରିସାରିଲା ପରେ କୋରାପୁଟ ଅଣ୍ଡରରେ କେଉଁ କେଉଁ ହାୟର ସେକେଣ୍ଡାରୀ ସ୍କୁଲ ବା କେଉଁ କେଉଁ ପ୍ଲସ୍ ଟୁ କଲେଜ ଅଛି ସେ ଲିଷ୍ଟ ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ସେ ଲିଷ୍ଟ ଭିତରୁ ଆପଣମାନଙ୍କର ଯେଉଁ କଲେଜ ଦେଖିବାକୁ ଇଚ୍ଛା ଅଛି ବା ଯେଉଁ କଲେଜର ଇନଫର୍ମେସନ୍ ଆପଣମାନଙ୍କୁ ଦରକାର ସେ କଲେଜ ଉପରେ କ୍ଲିକ୍ କରିଦେବେ। ଉଦାହରଣ ସ୍ୱରୂପ ଭାବେ ମୋର ବିକ୍ରମ ଦେବ ହାୟର ସେକେଣ୍ଡାରୀ ସ୍କୁଲ ର ପ୍ଲସ୍ ଟୁ ଇନଫର୍ମେସନ୍ ମୋର ଦରକାର, ତେଣୁ ଦେଖିପାରୁଥିବେ ବିକ୍ରମ ଦେବ ହାୟର ସେକେଣ୍ଡାରୀ ସ୍କୁଲ ଏଠାରେ ମେନ୍ସନ୍ ଅଛି, ମୁଁ ବିକ୍ରମ ଦେବ ହାୟର ସେକେଣ୍ଡାରୀ ସ୍କୁଲ ଉପରେ କ୍ଲିକ୍ କରିବି। ଦେଖିପାରୁଥିବେ ମୁଁ ବର୍ତ୍ତମାନ ଡିଷ୍ଟ୍ରିକ୍ଟ ଭାବେ କୋରାପୁଟକୁ ଚୟନ କଲି ଏବଂ ତା ଅଣ୍ଡରରେ ଯେଉଁ HS ବା ପ୍ଲସ୍ ଟୁ କଲେଜ ରହିଛି ବିକ୍ରମ ଦେବ ହାୟର ସେକେଣ୍ଡାରୀ ସ୍କୁଲ ମୁଁ ତାକୁ ବର୍ତ୍ତମାନ ଚୟନ କରି ଚୟନ କରିସାରିଲା ପରେ ଗୋଟେ ଅପ୍ସନ୍ ଦେଖିପାରୁଥିବେ ଗ୍ରୀନ୍ କଲର୍ର ଅଛି ଇଣ୍ଡିଭିଜୁଆଲ HS ପ୍ରୋଫାଇଲ୍ ବା ଇଣ୍ଡିଭିଜୁଆଲ HS ପ୍ରୋଫାଇଲ୍ ଯେଉଁ ବକ୍ସ ଭିତରେ ଅଛି ଆପଣ ତାକୁ କ୍ଲିକ୍ କରିନିଅନ୍ତୁ। ବକ୍ସ ଭିତରେ କ୍ଲିକ୍ କରିସାରିଲା ପରେ ଏକ ୱେବସାଇଟ୍ ଆପଣମାନଙ୍କୁ ସାମ୍ସ ଓଡ଼ିଶାରେ ଖୋଲିଯିବ। ଆପଣ ଦେଖିପାରୁଥିବେ ବିକ୍ରମ ଦେବ ହାୟର ସେକେଣ୍ଡାରୀ ସ୍କୁଲ ଜୟପୁର ପ୍ରିନ୍ସିପାଲଙ୍କ ନାଁ ଏବଂ ନମ୍ବର ତାଙ୍କ ସହିତ ମେନ୍ସନ୍ ଅଛି। ଆପଣ ଯଦି କିଛି ବି ଡାଉଟ୍ ଅଛି ପ୍ରିନ୍ସିପାଲଙ୍କ ନମ୍ବର ମିଳିଯିବ, ତା ସହିତ ସେ କଲେଜର ଯିଏ ବି ଆଡ଼ମିସନ୍ ଇନଚାର୍ଜ ଅଛନ୍ତି, ଯିଏ ପ୍ଲସ୍ ଟୁ ଆଡ଼ମିସନ୍ ଇନଚାର୍ଜ ଅଛନ୍ତି ତାଙ୍କ ନମ୍ବର ଏବଂ ତାଙ୍କ ମେଲ୍ ଆଇ ଡ଼ି ମଧ୍ୟ ମିଳିଯିବ ଏବଂ ତା ସହିତ ଯିଏ କଲେଜର DEO ବା ଡାଟା ଏଣ୍ଟ୍ରି ଅପରେଟର ଅଛନ୍ତି ତାଙ୍କ ନାଁ ଏବଂ ନମ୍ବର ମଧ୍ୟ ଏ ୱେବସାଇଟ୍ରେ ମିଳିଯିବ। ଯଦି ଆପଣଙ୍କର ବିକ୍ରମ ଦେବ ହାୟର ସେକେଣ୍ଡାରୀ କଲେଜର କିଛି ପ୍ରଶ୍ନ ଅଛି ବା କିଛି ବି ଡାଉଟ୍ ଅଛି ଆପଣ ସିଧାସଳଖ ଏ ନମ୍ବରରେ କଲ୍ କରି କଥା ହୋଇପାରିବେ। କେବଳ ବିକ୍ରମ ଦେବ ହାୟର ସେକେଣ୍ଡାରୀ କଲେଜ ନୁହେଁ, ଓଡ଼ିଶାରେ ଥିବା ସମସ୍ତ ବୋଥ୍ ପ୍ରାଇଭେଟ୍ ଏବଂ ଗଭର୍ଣ୍ଣମେଣ୍ଟ କଲେଜର କଣ୍ଟାକ୍ଟ ଡିଟେଲ୍ସ ମଧ୍ୟ ଏ ୱେବସାଇଟ୍ ମାଧ୍ୟମରେ ଆପଣମାନଙ୍କୁ ମିଳିଯିବ। ତା ସହିତ ଆପଣ ସ୍କ୍ରଲ୍ କରି ଦେଖିପାରୁଥିବେ ସିଟ୍ ଇନଫର୍ମେସନ୍, ଚଳିତ ବର୍ଷ 2024 ଏବଂ 25 ମସିହାରେ ଆର୍ଟ୍ସରେ 320 ସିଟ୍ ଅଛି ଏବଂ କମର୍ସରେ 256 ଏବଂ ସାଇନ୍ସରେ 320। ଏହିଭଳି ଓଡ଼ିଶାରେ ଥିବା ସମସ୍ତ କଲେଜମାନଙ୍କର ପ୍ଲସ୍ ଟୁ ସିଟ୍ ଆପଣମାନେ ଚାହିଁଲେ ଏହି ଲିଙ୍କ ମାଧ୍ୟମରେ ଗୋଟିଏ ପେଜ୍ରେ ଦେଖିପାରିବେ। ଆଉ ଆପଣ ତଳକୁ ସ୍କ୍ରଲ୍ କରି ଦେଖିପାରୁଥିବେ ସବଜେକ୍ଟ ଇନଫର୍ମେସନ୍, ସବଜେକ୍ଟ ଇନଫର୍ମେସନ୍ ଆପଣ ଦେଖିପାରୁଥିବେ ଯେଉଁ ଆପଣ ଅପ୍ସନାଲ୍ ରହିଲା ଏ ପ୍ଲସ୍ ଟୁରେ ଅପ୍ସନାଲ୍ ସବଜେକ୍ଟ ଥାଏ, ଅପ୍ସନାଲ୍ରେ କେତେ କୋଟି ସିଟ୍ ଅଛି ଦେଖିପାରିବେ। ଆର୍ଟ୍ସ ଯେମିତି ଅପ୍ସନାଲ୍ ଇକୋନୋମିକ୍ସ ଅଛି, ଇକୋନୋମିକ୍ସ 320, ଫୁଡ଼୍ ପ୍ରୋସେସିଂରେ 14, ହିଷ୍ଟ୍ରିରେ 320। ଏମିତି ଆର୍ଟ୍ସ ସହିତ ଆପଣମାନଙ୍କ କମର୍ସ, ଆକାଉଣ୍ଟାନ୍ସି, ବ୍ୟାଙ୍କିଂ, ଇନ୍ସୁରାନ୍ସ, ବିଜନେସ୍ ମ୍ୟାଥମେଟିକ୍ସ ଏପରିକି ଆପଣଙ୍କ ଯାହା ବି ସବଜେକ୍ଟ ରହିଲା ସେହି ସବଜେକ୍ଟର କେତେ କୋଟି ସିଟ୍ ଅଛି ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ଦେଖିପାରୁଥିବେ ସାଇନ୍ସର 92, 192, ଆପଣଙ୍କ ଇଲେକ୍ଟ୍ରୋନିକ୍ସରେ 16, ଫୁଡ଼୍ ପ୍ରୋସେସିଂରେ 14, ତା ସହିତ ଟୁରିଜିମ୍ ଆଣ୍ଡ ହସ୍ପିଟାଲିଟିରେ 14, ଷ୍ଟାଟିଷ୍ଟିକ୍ସରେ 128। ଏପରି ଆପଣଙ୍କ ଯାହା ବି ଅପ୍ସନାଲ୍ ରହିଲା ପ୍ଲସ୍ ଟୁରେ ଅପ୍ସନାଲ୍ ସିଟ୍ ମଧ୍ୟ ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ତା ସହିତ ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଡ଼ମିସନ୍ ଫିସ୍, ଆପଣମାନେ ଚଳିତ ବର୍ଷ ଯଦି ଆର୍ଟ୍ସରେ ଆଡ଼ମିସନ୍ କରିବାକୁ ଯାଉଛନ୍ତି କିମ୍ବା କମର୍ସ କିମ୍ବା ସାଇନ୍ସ, ଆପଣଙ୍କର ବି ଯାହା ବି ଆଡ଼ମିସନ୍ ଫିସ୍ ରହିବ ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ଦେଖିପାରୁଥିବେ ବର୍ତ୍ତମାନ PHOH ତ 0 ଅଛି ସେମାନଙ୍କ ପାଇଁ ଆଡ଼ମିସନ୍ ଫିସ୍, ST କାଉନ୍ସିଲ୍ ପାଇଁ ଦେଖିପାରୁଥିବେ ଫାଷ୍ଟ ଇୟର୍ ଏତିକି, ରିଆଡ଼ମିସନ୍ ଏତିକି, ତା ସହିତ ହଷ୍ଟେଲ୍ ଫି ମଧ୍ୟ କ୍ଲିଅର୍ଲି ମେନ୍ସନ୍ ଅଛି। କେବଳ ଆଡ଼ମିସନ୍ ଫିସ୍ ନୁହେଁ, ଉଭୟ ଆଡ଼ମିସନ୍ ଫିସ୍ ଏବଂ ହଷ୍ଟେଲ୍ ଫି ମଧ୍ୟ ମେନ୍ସନ୍ ଅଛି। ତା ସହିତ ଉଭୟ ପ୍ଲସ୍ ଟୁ ଫାଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ ଆଡ଼ମିସନ୍ ଏବଂ ରିଆଡ଼ମିସନ୍ ଫିସ୍ ମଧ୍ୟ ମେନ୍ସନ୍ ଅଛି। ST ଗାର୍ଲସ୍, ST ବଏଜ୍, SC ଗାର୍ଲସ୍, SC ବଏଜ୍ ଏବଂ ଜେନେରାଲ SC BC OBC,
ଉଭୟ ପୁଅ ଏବଂ ଝିଅମାନଙ୍କ ପାଇଁ ଉଭୟ ଆଡ଼ମିସନ୍ ଫିସ୍ ଏବଂ ହଷ୍ଟେଲ ଫିସ୍, ତା ସହିତ ସେକେଣ୍ଡରୀ ଆପଣଙ୍କର ରିଆଡ଼ମିସନ୍ ଫିସ୍ ଏବଂ ହଷ୍ଟେଲ ଫିସ୍ ମଧ୍ୟ କ୍ଲିଅରଲି ମେନ୍ସନ୍ ଅଛି। ଆପଣ ଚାହିଁଲେ ସେ ଲିଙ୍କଟି ଭିଜିଟ୍ କରି ଓଡ଼ିଶାର ସମସ୍ତ କଲେଜ ସୂଚନା ଗୋଟିଏ ଲିଙ୍କ ମାଧ୍ୟମରେ ପାଇପାରିବେ। ତା ସହିତ ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ କଟକ ମାର୍କ, ଯେଉଁମାନେ ପିଲା ଅପେକ୍ଷା କରି ରହିଥାନ୍ତି ଯେ କଟକ ମାର୍କ କେତେ। ପ୍ରିଭିୟସ୍ ଇୟର୍ 2023 ମସିହାରେ ବିକ୍ରମଦେବ ହାୟର ସେକେଣ୍ଡାରୀ ସ୍କୁଲର ଆର୍ଟ୍ସର କଟକ ଆପଣ ଦେଖିପାରୁଥିବେ 71%, ଏବଂ 2023ରେ କମର୍ସ ଯାଇଥିଲା 60% ଏବଂ ସାଇନ୍ସ ଯାଇଥିଲା 77.40%। ଏହିଭଳି ଆପଣ ଜେନେରାଲ୍ର କଟଅଫ୍, ଏସ୍ ଟି କଟଅଫ୍ ଏବଂ ଏସ୍ ସି କଟଅଫ୍ ଉଭୟ ଯାହା ବି କଟଅଫ୍ ରହିଲା ଗୋଟେ ଲିଙ୍କ ମାଧ୍ୟମରେ ଓଡ଼ିଶାର ସମସ୍ତ କଲେଜର ସୂଚନା ପାଇପାରିବେ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଏବଂ ଡେସ୍କ୍ରିପ୍ସନ୍ ବକ୍ସରେ ମୁଁ ଆମ ଟେଲିଗ୍ରାମ୍ ଚ୍ୟାନେଲ୍ ଲିଙ୍କ ଦେଇଦେବି, ଆପଣମାନେ ସେଠି ଜଏନ୍ ହେଇ ଓଡ଼ିଶାର ସମସ୍ତ ଶିକ୍ଷାଗତ ଇନ୍ଫର୍ମେସନ୍ ଗୋଟିଏ ଟେଲିଗ୍ରାମ୍ ଚ୍ୟାନେଲ୍ରେ ପାଇପାରିବେ।